ଆପଣ ଯେଉଁ ଯେତେ ଚନ୍ଦନ କୁମାର ନାୟକ ବାସଚର୍ଚ୍ଚରେ 11 ନମ୍ବର ୱାର୍ଡ ବାସିନ୍ଦା ତ ଆଜି ଯେଉଁ ଏଠି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ରାଜନୀତି କ'ଣ ବିରୋଧ ଯେଉଁ ରହିଛି କ'ଣ ପାଇଁ ବିରୋଧ ରହିଛି ବିରୋଧ ରହିବାର ଆମର ମୁଖ୍ୟ କାରଣ ହେଉଛି ସବୁ ସମୟରେ ଆମର ହେଉଛି ଫୁଟପା ଦୋକାନ ଉଠୁଛନ୍ତି କେବଳ ଏଇ ସାଇଡ଼ଟା ଏଇ ସାଇଡ଼ଟା ଗୋଟେଉଛନ୍ତି ଯେଉଁମାନେ ମୁଷ୍ଟିମୟ ଲୋକମାନେ ଅଛନ୍ତି ସେମାନେ ଆଜବେଷ୍ଟ ପକାଇ ବସିଛନ୍ତି ସେମାନଙ୍କ ପ୍ରତି ଆଖି ଦୃଶ୍ୟ ପ୍ରଶାସନକୁ ଯାଉନାହିଁ ସେମାନେ ପ୍ରଶାସନ କ'ଣ ବୁଦ୍ଧ ପୁଅ ସେମାନେ ଆମେ ଯେ ଜରି ଟାଙ୍ଗି ପଲା ଦୋକାନ କରୁଛୁ ଆମେ ହେଉଛୁ ଚାରି କୋଣରେ କାଟିଦେଲା ଆମ ଦୋକାନ ଉଠିକି ଯେଉଁମାନେ ଆଡଜଷ୍ଟ କରି ବସୁଛନ୍ତି ମେଡ଼ିକାଲ ଲୋକ ଯିବା ପାଇଁ ରାସ୍ତା ପାଉନାହାନ୍ତି ମେଡ଼ିକାଲ ଜାଣିପାରୁନାହାନ୍ତି ଯେ କି ମେଡ଼ିକାଲ କେଉଁଠି ହେଉଛି ଅସୁବିଧା ସମ୍ମୁଖୀନ ସେଠି ପ୍ରଶାସନକୁ ଦେଖାଯାଉନି ଆଖି କେବଳ ଆମର ଏ ଜରି ଟଙ୍ଗା ଦୋକାନ କରୁଛନ୍ତି ଆମେ ସେମାନଙ୍କର ଆଖି ଦେଖାଯାଉ ଆମେ ବିରୋଧ କରୁଛନ୍ତି ମାନେ ଏକଛତ୍ରବାଦୀ ଭଳିଆ ପରିଚାଳନା କରୁଛନ୍ତି କାହିଁକି ନା କହିଲେ ଆଜିକି 5-7 ଦିନ ହେଇନି କହିଲେ ଡ୍ରେନ୍ ଉପରେ ଉଠିଯାଅ ଡ୍ରେନ୍ ଉପରେ ଆମେ ଉଠିବାନି ଡ୍ରେନ୍ ଉପରେ ମେଡ଼ିକାଲ ସାମ୍ନାରେ ଡ୍ରେନ୍ ଉପରେ ବସୁଛନ୍ତି ସେଠି କିଛି କହୁନାହାନ୍ତି ଖାଲି ଏଇ ଲାଇନ୍ ପର୍ଟିକୁଲାର ନେଇ ହେଉଛନ୍ତି ଆମର ଏଇ ହାଇସ୍କୁଲଙ୍କ ପାଖରୁ ଆଉ ଆମର ଟ୍ରାଫିକ ପର୍ଯ୍ୟନ୍ତ ଆମେ ଗରିବ ଲୋକ ଆମେ ଫୁଟପାତ୍ର ବସିକି ବେପାର କଲେ ଆମେ ଚଳିମୁ ଆମକୁ ଯଦି ପେଟର ଦାନା ପେଟର ନାତ ମରାଯିବ ଆମେ ଚଳିମୁ କେମିତି ବଞ୍ଚିବୁ କେମିତି ଆମ ଏଇ ଆପ୍ ଉପରେ ନିର୍ଭର କରେ ଆମକୁ ଏ ଆପ୍ ଉପରେ ନିର୍ଭର କରେ ଆମେ ହେଉଛି ଚଳିବୁ କି ବଞ୍ଚିବୁ କେମିତି ଆମକୁ ରାସ୍ତା ଗୋଟି ବାଟ କାମ ଆମର ସବୁ ଗୋଟି ବାଟ ଦେଖନ୍ତୁ ଆଜି ଯେଉଁ ଉଚ୍ଛେଦ ଜାରି ରହୁଛି ଉଚ୍ଛେଦ ପୂର୍ବରୁ ଆପଣଙ୍କୁ ନୋଟିସ୍ କରାହେଇଥିଲା କି ନା ନୋଟିସ୍ କିଛି କରାହେଲେ ଖାଲି ମାଇକ୍ରେ ଆନାଉନ୍ସ କରାହେଇଥିଲା ଆପଣମାନେ କ'ଣ ଚାହୁଁଛନ୍ତି ଆମକୁ କ'ଣ ଆପଣ ଯେଉଁଟା ଅଫିସର ଲୋକ ମାନେ ବଡ଼ ତହସିଲଦାର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ସେ ଆମକୁ କେଉଁଠି କ'ଣ କଲେ ଆମକୁ କେଉଁଠି ଆମେ ଯଦି ଫୁଟପାଥରେ ଚଳିବୁ ଫୁଟପାଥରେ ଚଳିବୁ ବେପାର କରିବୁ ସେଭଳିଆ ବେପାର କଲେ ସିନା ଆମେ ଚଳିପାରିବୁ